ଗୋଟିଏ ଜଙ୍ଗଲରେ ତାରା ଚଢ଼େଇ ଏବଂ ମିଠୁ ମାଙ୍କଡ଼ ନାମରେ ଦୁଇଟି ସାଙ୍ଗ ରହୁଥିଲେ। ସେମାନେ ବହୁତ ପରିମାଣରେ କଦଳୀ ଚାଷ ମଧ୍ୟ କରିଥିଲେ। ତାରା ଚଢ଼େଇ ମିଠୁ ମାଙ୍କଡ଼କୁ କହେ, ମିଠୁ ଭାଇ, ମିଠୁ ଭାଇ, କେତେ ବଢ଼ିଆ ହବ ନା ଯେବେ ଆମ କଦଳୀ ଫଳିବ ଆଉ ଆମେ ତାକୁ ନେଇ ବହୁତ ଖୁସି ହବା। କଦଳୀକୁ ନେଇ ମାର୍କେଟରେ ବିକିବା ଆଉ ନିଜେ ମଧ୍ୟ ଖାଇବା। ମିଠୁ ମାଙ୍କଡ଼ ତାରା ଚଢ଼େଇକୁ କହେ, ହଁ ତାରା, ତୁ ଠିକ୍ କହିଛୁ। ଆମର ଯେବେ କଦଳୀ ଫଳିବ ନା, ଆମେ ବହୁତ ଲାଭବାନ ହେବା। ହଁ, ଏମିତି ସବୁ କଦଳୀ ଚାଷ ବିଷୟରେ କଥା ହେଇ ହେଇ ସେମାନେ ବହୁତ ଖୁସିରେ ରହୁଥିଲେ ଏବଂ କଦଳୀ ବଗିଚାର ପୁରା ଦାୟିତ୍ୱ ନେଉଥିଲେ। କଦଳୀ ଚାଷ ତାଙ୍କ ଆଖିରୁ ନିଦ ହିଁ ହଜେଇ ଦେଇଥିଲା। କିଛି ଦିନ ପରେ ସେ ଦୁଇ ଜଣ ତାଙ୍କ ଚାଷକୁ ଦେଖି ବହୁତ ଖୁସି ହେଇଗଲେ, କାହିଁକି ନା ତାଙ୍କ କଦଳୀ ଗଛ ଗୁଡ଼ିକରେ ବହୁତ ସାରା କଦଳୀ ଆସିଯାଇଥିଲା। ମିଠୁ ମାଙ୍କଡ଼ ତାରା ଚଢ଼େଇକୁ କହେ, ଆରେ ତାରା ଚଢ଼େଇ, ଦେଖ ଦେଖ, ଆମ କଦଳୀ ଚାଷର କେମିତି ଉପକାର ଘଟୁଛି। ଆରେ, ଆମ କଦଳୀ ଗଛରେ ତ କଦଳୀ ଖାନ୍ଦି ଆସି ସାରିଲାଣି, ଆଉ କିଛି ଦିନ ପରେ ସେଗୁଡ଼ାକ ପାଚି ବି ଯିବ ଆଉ ଆମେ ତାକୁ ନେଇ ମାର୍କେଟରେ ବିକ୍ରି କରିବା। ଆଉ ତାରା ଚଢ଼େଇ କହେ, ହଁ ମିଠୁ ଭାଇ, ତମେ ସତ କହୁଛ। ଆମକୁ ବହୁତ ଖୁସି ଲାଗୁଛି। ଏସବୁରୁ ଆମେ ବହୁତ ପଇସା ରୋଜଗାର କରିବା ମିଠୁ ଭାଇ। ନିଜ ନିଜର କଦଳୀ ଚାଷକୁ ନେଇ ସେମାନେ ଏମିତି ବହୁତ କଥା ହେଉଥିଲେ ଏବଂ ବହୁତ ଖୁସି ମଧ୍ୟ ହେଉଥିଲେ, କାରଣ ତାଙ୍କ କଦଳୀ ଗଛରେ ତ ଏବେ ବହୁତ କଦଳୀ ମଧ୍ୟ ଆସିଯାଇଥିଲା। ଖାଲି କଦଳୀ ପାଚିବା ପାଇଁ ସେମାନେ ଅପେକ୍ଷା। ସେହି ଜଙ୍ଗଲରେ ଅପୁ ନାମକ ଏକ ହାତୀ ଛୁଆ ମଧ୍ୟ ରହୁଥିଲା। ସେ ଭାରି ଦୁଷ୍ଟ ଥିଲା। ସ୍ୱଭାବରେ ଗୋଟେ ଖଳ ପ୍ରକୃତିର ହାତୀ ଥିଲା। ସେ ସମସ୍ତଙ୍କ ଖାଇବା ଉପରେ ନଜର ଲଗାଇ ଦେଉଥିଲା। ନିଜେ କେବେ ପରିଶ୍ରମ କରୁନଥିଲା ଏବଂ ଯାହା ଖାଉଥିଲା ଆଉ ବାକିତକ ଖାଦ୍ୟକୁ ନଷ୍ଟ ମଧ୍ୟ କରିଦେଉଥିଲା। ଏବେ ତ ଚଗଲା ଅପୁର ନଜର ସେଇ କଦଳୀ ଚାଷ ଉପରେ ପଡ଼ିଯାଇଥିଲା ଆଉ ସେ ଭାବୁଥିଲା କେମିତି ସେଇ କଦଳୀ ଚାଷକୁ ନଷ୍ଟ କରିଦେବ। ଆରେ, ତାରା ଆଉ ମିଠୁ ତ ସେଠି କଦଳୀ ଚାଷ କରିଥିଲେ। କେତେ ଦିନ ହେଲା ସେଇପଟେ ଯାଇନି। ଯାଏ, ଟିକେ ବୁଲି ଆସେ। ଯଦି କଦଳୀ ପାଚିଥାଏ ତାହେଲେ ସେଥିରେ ଦିଟା। ଏହା କହି ଅପୁ ହାତୀ ସେଠୁ ବାହାରିଯାଏ। ଏଥର ତ ଅପେକ୍ଷା ଥିଲା ଅପୁ ହାତୀର। ଆଉ ଦେଖୁ ଦେଖୁ ଅପୁ ଆସି ସେଠାରେ ପହଞ୍ଚିଗଲା ଆଉ କହିଲା, ଆରେ ମିଠୁ ଭାଇ, କେତେ ଭଲ ଚାଷ କରିଛ ମ। କଦଳୀ ଗୁଡ଼ାକ ପୁରା ତ ମସ୍ତ ଦେଖାଯାଉଛି। ଯୋଡ଼େ ଦିଅନ୍ତନି, ଖାଇଥାନ୍ତି। ଏହା ଶୁଣି ତାରା ଚଢ଼େଇ ରାଗିଯାଏ ଆଉ କହେ, ଅପୁ, ତମେ ଏ କ'ଣ କରୁଛ? ଏସବୁକୁ ଆମେ ଏତେ ପରିଶ୍ରମରେ ଲଗେଇଛୁ, ଏସବୁ ଏବେ ପାଚିନି ମଧ୍ୟ, ଆଉ ତମେ ଖାଇବା କଥା ଚିନ୍ତା କଲଣି। ତମେ ପରିଶ୍ରମ କାହିଁକି କରୁନ ଅପୁ? ସବୁବେଳେ ସମସ୍ତଙ୍କର ଖାଦ୍ୟ ଉପରେ କାହିଁ ନଜର ପକଉଛ? ଆଉ ଅପୁ କହିଲା, ତୁ ରାଗୁଛୁ କାହିଁକି ତାରା? ମୁଁ ତ ଏମିତି କହୁଥିଲି। ତା ଛଡ଼ା ତମେମାନେ ପରିଶ୍ରମ କରିକି ଲାଭ କ'ଣ ପାଉଛ? ଦେଖ, ମୁଁ ପରିଶ୍ରମ କରୁନି, ହେଲେ ସମସ୍ତଙ୍କ ଖାଦ୍ୟ ମୋର ହୋଇଯାଉଛି। ଏବେ ତ ତମ କଦଳୀ ବି ମୋର ହବ। ତମେମାନେ ଅପେକ୍ଷା କର, ମୁଁ ଆସୁଛି ତାରା। ଏହା କହି ଅପୁ ହାତୀ ସେଠାରୁ ଚାଲିଗଲା। ଏବେ ତାରା ଆଉ ମିଠୁ ଦୁହେଁ ବହୁତ ଚିନ୍ତାରେ ପଡ଼ିଗଲେ ଆଉ କହିଲେ, ମିଠୁ ଭାଇ, ମିଠୁ ଭାଇ, ଏବେ ଆମେ ଏ ଅପୁ ହାତୀର କ'ଣ କରିବା? ଇଏ ତ ଆମ କଦଳୀକୁ ଜମାରୁ ଛାଡ଼ିବନି। ହେଲେ ସେମାନଙ୍କ ଠାରୁ ଅପୁ ହାତୀ ଦୁଇ ପାଦରେ ଆଗରେ ଥିଲା। ସେମାନେ ଶୋଇଥିବା ସମୟରେ ସେ ସେଠିକୁ ଯାଇ ତାଙ୍କ କଦଳୀକୁ ନଷ୍ଟ କରିବା କଥା ଚିନ୍ତା କଲା। ସେ କହିଲା, ଆରେ, ସେମାନେ ରାତିରେ ମୋତେ ଜଗିବା ପାଇଁ ଏବେ ନିଶ୍ଚୟ ଶୋଇପଡ଼ିଥିବେ। ସେଥିପାଇଁ ମୋତେ ଏବେ ହିଁ ଯାଇ ସେମାନଙ୍କ କଦଳୀକୁ ନଷ୍ଟ କରିବାକୁ ହେବ। ହେଲେ ମୁଁ ସେମାନଙ୍କର ଗୋଟିଏ ଗୋଟିଏ ଗଛକୁ ନଷ୍ଟ କରିବି। କହି ସେ କଦଳୀ ବଗିଚା ଆଡ଼କୁ ବାହାରିଗଲା। ତାପରେ ଅପୁ ହାତୀ କଦଳୀ ବଗିଚାକୁ ଆସିଗଲା ଆଉ କହିଲା, ଆରେ ବାଃ, ମୁଁ ତ ଏକଦମ ଠିକ୍ ଟାଇମ୍ରେ ଆସିଛି। ଏବେ ଏମାନେ ବଗିଚାରେ ନାହାନ୍ତି, ଆଉ ଆର ସୁଯୋଗ ନେଇ ଯାଉଛି ମୁଁ କଦଳୀ ଖାଇବି। ଆଉ ଏହାର ସୁଯୋଗ ନେଇ ଅପୁ ହାତୀ ଗୋଟିଏ କଦଳୀ ଗଛକୁ ଭାଙ୍ଗିବାକୁ ଲାଗିଲା ଆଉ ଭାଙ୍ଗି ବି ଦେଲା। ଆଉ ସେ ସେଠାରୁ ଶୀଘ୍ର ଶୀଘ୍ର ତରତର ହୋଇ ଚାଲିଗଲା। କିଛି ସମୟ ପରେ ସେଠାକୁ ମିଠୁ ମାଙ୍କଡ଼ ଆଉ ତାରା ଚଢ଼େଇ ମଧ୍ୟ ଆସିଲେ। କଦଳୀ ଗଛ ଭାଙ୍ଗିଥିବାର ଦେଖି ସେମାନେ ବହୁତ ମନ ଦୁଃଖ କଲେ ଏବଂ ଜାଣିଦେଲେ ଯେ ଏହି କାମ କେବଳ ଅପୁର ହିଁ, ଏସବୁ ଅପୁ ହିଁ କରିଛି। ତାରା ଚଢ଼େଇ ମିଠୁ ମାଙ୍କଡ଼କୁ କହେ, ମିଠୁ ଭାଇ, ଏସବୁ ମୁଁ ଠିକ୍ ଜାଣିଛି କେବଳ ସେ ଅପୁ ହିଁ କରିଛି। ସେ ପୁଣି ରାତିକୁ ଆସିବ, ଆଉ ଆମକୁ ତା ପାଇଁ କିଛି ପ୍ଲାନ୍ କରିବାକୁ ପଡ଼ିବ। ଆଉ ମିଠୁ କହିଲା, ହଁ ତାରା, ତୁ ଠିକ୍ କହିଛୁ। ଆମେ ଏବେ ତାକୁ ସଠିକ୍ ପାନେ ଦେବା। ଏହାପରେ ସେ ଦୁଇ ଜଣ କିଛି ଗୋଟେ ପ୍ଲାନ୍ କଲେ ଆଉ ସେଠାରୁ ଚାଲିଗଲେ। କିଛି ସମୟ ପରେ ସେମାନେ ସେଠି ନଥିବାର ସୁଯୋଗ ପାଇ ଅପୁ ହାତୀ ପୁଣି ସେଠିକୁ ଚାଲି ଆସେ ଏବଂ କହେ, ଆରେ ବା, ଏବେ ବି ସେମାନେ କିଏ ନାହାନ୍ତି। ଯାଉଛି, ମୁଁ ଆଉ ଗୋଟେ କଦଳୀ ଗଛକୁ ଗଡ଼େଇ ଦେବି। ହା ହା ହା। ଏହା କହି ସେ ଯେତେବେଳେ କଦଳୀ ଗଛକୁ ପକାଇବା ପାଇଁ ଗଲା, ସେତେବେଳେ ସେ ବହୁତ ବଡ଼ ଝଟକା ଗୋଟେ ଖାଇଲା। ଏହାପରେ ସେଠିକୁ ତାରା ଆଉ ମିଠୁ ଆସିଗଲେ। ତାରା କହିଲା, ଅପୁ, କେମିତି ଲାଗିଲା କରେଣ୍ଟର ଏଇ ଝଟକା? ଭଲ ଲାଗିଲା ନା? କଦଳୀଠୁ ଆହୁରି ମିଠା ଲାଗିଥିବ ନିଶ୍ଚିନ୍ତ। ଆଉ ମିଠୁ ମଧ୍ୟ କହିଲା, ଆରେ ଅପୁ, ଦେଖିଲୁ ତ, ତୁ ପରିଶ୍ରମ ନ କରି କେତେ ସାରା ଜିନିଷ ଖାଇଦେଲୁ। ହି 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 ହି। ଏହାପରେ ଅପୁ କହିଲା, ହଁ ଭାଇ ମିଠୁ, ହଁ ତାରା ଚଢ଼େଇ, ମୁଁ ଭୁଲ କରିଛି, ମୋତେ କ୍ଷମା କରିଦିଅ। ଆଜି ମୁଁ ବୁଝିପାରୁଛି କାହାର ପରିଶ୍ରମରୁ ଏମିତି ନଷ୍ଟ କଲେ କ'ଣ ହୁଏ। ଏହାପରେ ଅପୁ ସେମାନଙ୍କୁ କ୍ଷମା ମାଗି ସେଠାରୁ ଚାଲିଗଲା, ଆଉ ସେମାନେ କଦଳୀ ବଗିଚାକୁ ନେଇ ବହୁତ ଖୁସିରେ ରହିଲେ। ଏଥିରୁ ଆମେ ଶିଖିଲେ ଯେ କାହାର ପରିଶ୍ରମକୁ କେବେ ନଷ୍ଟ କରିବା ଉଚିତ ନୁହଁ, ଆଉ ନିଜେ ଅଳସୁଆ ହେବା ବି ଭଲ କଥା।